ମୋର କଣ ଇଚ୍ଛା ହଉଛି ଜାଣିଛ? କଣ? ସେମାନଙ୍କୁ ଡିଭୋର୍ସ ଦେଇଦେଇକି ତମ ସେକେଣ୍ଡ ମ୍ୟାରେଜ କରିଯାଏ। ତମେ ସତ କହୁଛ? ଭାଉଜ ମୁଁ ସତ କହୁଛି। ମୁଁ ଏବେ ବୁଝିପାରୁଛି ଏ ବ୍ୟାଚଲର ଟୋକାଟା କାହିଁକି ଭାଉଜ ଏତେ ଲାଇନ୍ ଦଉଛନ୍ତି। ରୋମାନ୍ସ କରିବା ପାଇଁ ନା ଏଇଟା ଉପଯୁକ୍ତ ସ୍ଥାନ ନୁହେଁ। କଣ କହିବା ଗଲେ ଗୋଟେ ଗଳି ଦେଇକି ତାର ପଳେଇଲା। ଏଇ ଦେଖୁନ ସେଦିନ ସେ ମୋ ଶ୍ୱଶୁର ଦେଖିଥିଲେ ଆଉ ଆଜି ଯଦି ଗୋପୀ ଦେଖିଦିଅନ୍ତି ତାହେଲେ ମୋ ଲାଇଫ୍ ତ ପୁରା ସ୍ପଏଲ୍। ଭାଉଜ ଭାଉଜ କଣ ଭାଇ କଣ ଆଜି ବି ଘରେ ଅଛନ୍ତି? ନା ନାହାନ୍ତି। କୁଆଡ଼େ ଗଲେ? ଲେଟ୍ ନାଇଟ୍ରେ ଫେରିବେ ବୋଲି କଲ୍ କରି କହିଛନ୍ତି। ସତ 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 ଆଜି ହେଲା